ପଞ୍ଚାୟତର ପୋଖରୀଖୋଳ ନାଁରେ ଚାଲିଛି ବେଆଇନ ମୋରମ ଚାଲାଣ। ପୋଖରୀରୁ ପଙ୍କ କାଢ଼ିବା ଓ ପୁନରୁଦ୍ଧାର କରିବା ନାଁରେ ପୋଖରୀ ଖୋଳି ମୋରମ ଲୁଟୁଛନ୍ତି ମାଫିଆ। ଯାଜପୁର କୋରେଇ ବ୍ଲକ ଗୋଳେଇପୁରରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମୋରମକୁ ଗାଁ କାମରେ କିମ୍ବା ପୋଖରୀ ଆଡ଼ିବନ୍ଧ ମରାମତିରେ ନ ଲଗାଇ ଖନନ ନାମରେ ବିପୁଳ ଚାଲିଛି ରାଜସ୍ୱ ଲୁଟ। ଏହାପରେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ତହସିଲ ପ୍ରଶାସନ, ଫଳରେ ମୋରମ ମାଫିଆ ଅଧିକ ସକ୍ରିୟ ହୋଇଉଠିଥିବା ଅଭିଯୋଗ ହୋଇଛି। ପୋଖରୀ ଉପରେ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ନିର୍ଭର କରୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସ୍ଥାନୀୟ ବିଜେଡି ନେତାଙ୍କ ଇଙ୍ଗିତରେ ଏଭଳି କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିରେ ପ୍ରଥମ ହେଉଛି ଏଟା ମରୁଡ଼ି ଅଞ୍ଚଳ ନୁହେଁ, ଏଟା ହେଉଛି ବନ୍ୟା ଅଞ୍ଚଳ। କିନ୍ତୁ ଏ ମାଟିକି ବିକ୍ରି କରିବା ପାଇଁ ଯେଉଁ ଡିବିଏଲ୍ ଅଛି, ଯେଉଁ ଏନ୍ଏଚ୍ର କାମ କରୁଛି ଆଜ୍ଞା, କୋରି ଯେଉଁଠି ହେଉଛି ସେଠି ନ କରି ସେ ପୋଖରୀ ଗାଁ ପୋଖରୀ ଭିତରୁ ଏଠୁ ଆଜ୍ଞା ଗୋରୁ ଗାଈ ଲୋକ ବ୍ୟବହାର କରୁଛନ୍ତି। ଏଠି ଲୋକ ପଡ଼ିବେ, ଖାଲ ହେଇଗଲେ ଲୋକ ଅସୁବିଧାର ସମ୍ମୁଖୀନ ହେବେ, କାଲି ଦୁର୍ଘଟଣା ଘଟିବି ପାରେ। କମ୍ସେ କମ୍ 50ଟା ଖଣ୍ଡ ଗାଡ଼ି ଲଗେଇକି 2-2ଟା ମେସିନ୍ ଲଗେଇକି ତାକୁ ମାଟି ଉଠାଉକି ବିକୁଛନ୍ତି। କିଛି ମାଫିଆ ଲୋକ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଆଉ। ଯଦି ଏ କାମ ଆମର ୟାପରେ ଆମର ଯଦି ସେ ନ ଶୁଣିବେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ। ଅନ୍ୟପଟେ ବେଆଇନ ମାଟି ଓ ମୋରମ ଚାଲାଣକୁ ବିରୋଧ କରୁଛନ୍ତି ପଞ୍ଚାୟତର ସମିତି ସଭ୍ୟା ଓ ଗ୍ରାମବାସୀ, ଯାହାକୁ ନେଇ ଅଭିଯୋଗକାରୀଙ୍କ ନାଁରେ ଥାନାରେ ମିଥ୍ୟା ଏତଲା ଦିଆଯାଇ ହଇରାଣ ହରକତ କରାଯାଉଥିବାର ଅଭିଯୋଗ ମଧ୍ୟ ହୋଇଛି। ଏକ ଠିକା ସଂସ୍ଥା ଏହି ମୋରମ ଓ ମାଟି ନେଇ ହେଉଛି ମାଲାମାଲ। ଏଭଳି ଘଟଣାକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ଶାସକ ଦଳକୁ ଟାର୍ଗେଟ କରାଯାଇଛି। ଅନ୍ୟପଟେ ତୁରନ୍ତ ଏହି ବେଆଇନ କାର୍ଯ୍ୟ ବନ୍ଦ ନହେଲେ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଇଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସରକାରୀ କଳକୁ ନ ଯାଇ ଏ ଯେଉଁ ବିଜେଡ଼ିର ଯୁବ ସଭାପତି ଆଉ ବିଜେଡ଼ିର ପଞ୍ଚାୟତ ସଭାପତି ଆଉ ବିଜେଡ଼ିର ସରପଞ୍ଚମାନେ ଲୁଟ୍ କରିବା ପଛରେ ପ୍ରଶାସନିକ ହାତ ଅଛି, ଏହାକୁ ଯଦି ପ୍ରତିହତ ନ କରାଯାଏ ଆଗାମୀ ଦିନରେ ଏହା ପାଇଁ ଯେକୌଣସି ଅସୁବିଧା ହେବ ତହସିଲଦାର ଜିଲ୍ଲାପାଳ ଦାୟୀ ରହିବେ। ଯେଉଁଦିନଠୁ ସମ୍ପୃକ୍ତ କମ୍ପାନୀର ମେସିନ୍ ଗାଡ଼ି ରାତି ଅଧିଆ ନିୟମ ବାହାରକୁ ଯାଇକି 5 ମିଟର 6 ମିଟର ଲେଖେ ଖୋଳିକି ନବା ଷ୍ଟାର୍ଟ କଲାଣି, ସେଦିନଠୁ ସେ ପଞ୍ଚାୟତରେ ସମସ୍ତ ଜନସାଧାରଣ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସେଠାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ୍ରିଏଟ୍ ହେବାକୁ ଯାଉଛି। ତେଣୁକରି ବିଜେପି ଦଳ ନିଶ୍ଚିତ ଭାବେ ଆଗରୁ ଯେମିତି ସାଧାରଣ ଲୋକମାନଙ୍କ ସହିତ ଥିଲା ଏଥିରେ ମଧ୍ୟ ସାଧାରଣ ଲୋକମାନଙ୍କ ସହିତ ରହିବ ଏବଂ ଯାହା ଅନ୍ୟାୟ ହେଉଛି ତାକୁ ନିଶ୍ଚିତ ଭାବେ ବିରୋଧ କରିବ। ତେବେ ମୋରମ ଲୁଟ୍ ଘଟଣାକୁ କାହିଁକି ପ୍ରଶୟ ଦେଉଛି ଜିଲ୍ଲା ପ୍ରଶାସନ, କାହା ଇଙ୍ଗିତରେ ହେଉଛି କାର୍ଯ୍ୟ, ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯିବ କି ପଦକ୍ଷେପ, ଏଭଳି ଅନେକ ପ୍ରଶ୍ନ ଗ୍ରାମବାସୀ ଉଠାଇଛନ୍ତି। ପୋଖରୀ ଖନନ ନାଁରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଲଘୁ ଖଣିଜ ସାମଗ୍ରୀ। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ଡିବିଏଲ୍ କମ୍ପାନୀକୁ କିପରି ପୋଖରୀ ଖନନ ପାଇଁ ଅନୁମତି ମିଳିଲା ତାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ। ଆଉ ଏହାକୁ ତୁରନ୍ତ ବନ୍ଦ କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଏ ସମ୍ପର୍କରେ ଶାସକ ଦଳ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଯାଜପୁର କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।